देवगंकर पुत्र नळ सी दक्षिण दिगरे सी आपण की सुरक्षा देवाई रहिबे ठीक सेहीपरि विषय नंदन गंधर्वन सी उत्तर द्वार देशर गंडायन भला बेले बदले रहिबे पश्चिम द्वार में ठीक सेहीपरि बदक्ष रहिबे नैऋत द्वार में समस्त सैन्य मन आपण सुरक्षा युक्त होगा बेले नीला पाताल कुड़े आपण सुरक्षा दायित्व सुरक्षा शिखर भागर में रहेगी किंतु प्रभु ये समस्त सैन्य माने समस्त दायित्व सुरक्षा नष्ट होगा केवल अवशिष्ट रही युद्ध ये युद्ध किए रहेंगे प्रभु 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 ଆପଣ ଦୈନନ୍ଦିନ ଗରୁଡ଼ଙ୍କୁ ସ୍ମରଣ କରନ୍ତୁ ଯେଉଁ ଦୈନନ୍ଦିନ ଗରୁଡ଼ ଏକଦା ଆପଣଙ୍କୁ ନାଗ ପାଶରୁ ମୁକ୍ତ କରିଥିଲେ ସେହି ଦୈନନ୍ଦିନ ଗରୁଡ଼ ଏ ଉର୍ଦ୍ଧ୍ୱ ଭାଗରେ ରହି ତାଙ୍କର ଗଣାକୁ ବିସ୍ତାର କରି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ ଅନ୍ତରିକ୍ଷରେ ଜଗିବା ପାଇଁ ମୁଁ ନିଶ୍ଚିତ ଦୈନନ୍ଦିନଙ୍କୁ ସ୍ମରଣ କରିବି स्मरण करुच्ची वैनतेय जेतेबेले लंका रणांगणरे रावणर ज्येष्ठ पुत्र इंद्रजित आम देवभ्रातांकु नागपाशरे बंधन करी मरण मुखर यात्री सजै देथिला सेतेबेले लंकापति विभीषणଙ୍କ କହିବା ଅନୁସାରେ आपणଙ୍କୁ स्मरण କରିବା मात्रे से नागपाशରୁ ଆମର मुक्त कराई हमକୁ पुनर्जीवन प्रदान କରିଥିଲେ से इंद्रजित कुमार सानुज लक्ष्मण वध କରିଥିବା ସମୟରେ पितृहंतार प्रतिशोध नेबा पई इंद्रजितर पुत्र महिरावण रावण संगरे चक्रांत करी हम द्वय भ्रातांकु ए पर्णशालारू हरण करी नै जेबार चिंता करिछि हे बैनतेय एई समय आपनकर सहाय्य ए रामर एकांत काम्य आपणकर ए सेवकर प्रणाम प्रभु जेतेबेले आपण अहिंसा बंधन रे मुक्त समय आपण को गोटे निवेदन कहिथिले प्रभु
ଆପଣ ତ ହେଉଛନ୍ତି ଅନ୍ତର୍ଯାମୀ ଠାକୁର ସମସ୍ତଙ୍କ ଅନ୍ତର କଥା ବୁଝିପାରନ୍ତି ହେଲେ ପ୍ରଭୁ ଆଜି ମୋ ଅନ୍ତର କଥା ବୁଝିପାରି ଆଉ ଥରେ ଏହି ଅବତାରରେ ମୋ ଦର୍ଶନ ଦେଇଛନ୍ତି ପ୍ରଭୁ ଆଜି ମୋ ଜୀବନ ଧନ୍ୟ ହେଇଯାଇଛି ପ୍ରଭୁ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି କୁହନ୍ତୁ ପ୍ରଭୁ ଆଦେଶ ଦିଅନ୍ତୁ ପ୍ରଭୁ ଏ ସେବକ ଆପଣଙ୍କର ପ୍ରଭୁ ସେବା ଲାଗିପାରିବେ ରାମ ଭକ୍ତି ଯୋଗାନନ୍ଦରେ ରାମ ଭକ୍ତି ଯୋଗାନନ୍ଦରେ ରାଜଗର କରି ଅନୁବାଦ সর্বদারে ধন্য রোগীয় রঙ্গিয়ে অন্তরিকে হে ভগবতী যেতবে লঙ্কা রণাঙ্গন মধ্যে রাবণর জ্যেষ্ঠ পুত্র ইন্দ্রজিত আম দ্বয়ভ্রাতଙ୍କୁ নাগপাশরে বন্ধন করে মরণ মুহূর যাত্রী সজাই দিয়েছিলা সেতবে লঙ্কাপতি বিভীষণଙ୍କ କହିବା ଅନୁସାରେ ଆପଣଙ୍କୁ ସ୍ମରଣ କରିବା ମାତ୍ରେ ଆପଣ ଆସି ଆମ ଦ୍ୱୟଭ୍ରାତଙ୍କୁ ନାଗପାଶରୁ ମୁକ୍ତ କରାଇ ପୁନର୍ଜୀବନ ପ୍ରଦାନ କରିଥିଲେ ପୁନଶ୍ଚ ଆପଣଙ୍କୁ ସ୍ମରଣ କରିବାର ଅଭିପ୍ରାୟ ଏହିକି ଯେ ଇନ୍ଦ୍ରଜିତକୁ ମୋର ସାନୁଜ ଲକ୍ଷ୍ମଣ ବଦ୍ଧ କରିଥିବା ବେଳେ ଇନ୍ଦ୍ରଜିତର ବଦ୍ଧ ହୋଇସାରିଛି ସେଥିପାଇଁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ମହିରାବଣ ରାବଣ ସଙ୍ଗରେ ଏକ ଚକ୍ରାନ୍ତ ସ୍ମରଣ କରି ଆମ ଦ୍ୱୟଭ୍ରାତଙ୍କୁ ସୁବଳାଟାରୁ ହରଣ କରି ନେବା ପାଇଁ ଚିନ୍ତା କରିଛି ସେଥିପାଇଁ ହନୁମାନ ଆମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚତୁର୍ଦିଗରେ ଏକ ଲାଞ୍ଜଗଣର ପ୍ରତିଷ୍ଠା କରିଛନ୍ତି ସମସ୍ତ ସେନା ସେଠାରେ ଜଗରି ହେଇଥିବା ସମୟରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣ ଅନ୍ତରୀକ୍ଷରେ ଜଗିବେ ପ୍ରଭୁ ସର୍ବଦ୍ୱାରରେ ସମସ୍ତେ ଜଗିଥିବା ବେଳେ ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଛି ତୁମେ ତାହା ପାଳନ କର ହଁ ଲଙ୍କାପତି ସର୍ବଦ୍ୱାରରେ ମୁଁ ପ୍ରହରୀ ହୋଇ ଜଗି ରହିବି କିନ୍ତୁ ଘରର ପ୍ରମୁଖ ଦ୍ୱାରରେ ତୁମେ ସଦା ସର୍ବଦା ଜାଗ୍ରତ ହୋଇ ରହିଥାଅ ନିଶ୍ଚିତ ଲାଞ୍ଜଗଡ଼ର ପ୍ରମୁଖ ଦ୍ୱାରରେ ମୁଁ ରହିବା ବେଳେ ଆପଣ ଏଠାରେ ପ୍ରତିହାରୀ ହୋଇ ପ୍ରତିଟି ମୁହୂର୍ତ୍ତରେ ଡାକ ଦେବେ ଖବରଦାର ଖବରଦାର ଡାକ ଦେବେ हे लंकापति तुम्हें समस्त अस्त्र शस्त्र कह सजाग रहिब प्रतिटी मुहूर्त खबरदार हुशियार डाक देउथिब आज राति चकरी पाहिजिब हमकु सही परि योजनाबद्ध भाव में कार्य करने को पड़िबो रात्र बीती गले आम्भपुर कौन विपत्ति नाही तेणु ए रात्र संपूर्ण उजागर रहिबा को ठीक कहिसंती लंकापति
ମୁଁ ଖଗଡ଼ ମଧ୍ୟକୁ କାହାରିକୁ ବି ଛାଡ଼ିବ ନାହିଁ। ଯଦି ଯିଏ ଜିତିବା ପାଇଁ ଜିଦ୍ କରେ ତୁମେ ତାକୁ ବନ୍ଦୀ କରିବ। ମହିରାବଣ ଆଜି ଲଙ୍କାର ରଣଭୂମିରେ ଉପସ୍ଥିତ ହୋଇଛି। ପିତାଙ୍କର କହିବାର ଅନୁସାରେ ଏ ହେଉଛି ସେହି ସୁବଳୟା ପର୍ବତ। ଆଉ ଏହି ସୁବଳୟା ପର୍ବତରେ ଏକ କୁଟୀର ନିର୍ମାଣ କରି ରାମ ଲକ୍ଷ୍ମଣ ଦ୍ୱୟ ଯଦି ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଅନେକ କପି ଭଲ୍ଲୁକ ମର୍କଟ ମାନେ ଘେରି ରହିଛନ୍ତି। ପିପିଲିକା ଯିବା ପାଇଁ ପଥ ଦିଶୁନାହିଁ। ଦେଖିବ ଭାବେ ରହି କୁଳଦ୍ରୋହୀ ବିଛଳ କରିଛି ଭିଆନ। କିପରି ହରିବି ବୋହିଛି ରାମ ଲକ୍ଷ୍ମଣ। ଆଶ୍ଚର୍ଯ୍ୟ, ଏ ରାମ ଲକ୍ଷ୍ମଣ ଦ୍ୱୟ ଯଦି କପି ଭଲ୍ଲୁକ ମର୍କଟକୁ ନେଇ ଏକ କୁଟୀର ନିର୍ମାଣ କରିଛନ୍ତି, ଯେଉଁ କପି ଭଲ୍ଲୁକ ମର୍କଟ ମାନଙ୍କୁ ଅତିକ୍ରମ କରି ଏକ ପିପିଲିକା ମଧ୍ୟ ରାମ ଲକ୍ଷ୍ମଣଙ୍କ ପାର୍ଶ୍ୱରେ ପହଞ୍ଚି ପାରିବ ନାହିଁ। ଅସମ୍ଭବ। ଜାତିଦ୍ରୋହୀ, ଦେଶଦ୍ରୋହୀ, ମାତୃଦ୍ରୋହୀ ପିତାମହ ବିଭୀଷଣ, ଏ ହେଉଛି ସବୁ ତୁମରି ଚକ୍ରାନ୍ତ। ତୁମରି ଚକ୍ରାନ୍ତରେ ଲକ୍ଷ୍ମଣ ଆଜି ମୋର ପିତାକୁ ଯମପୁରକୁ ପଠାଇ ଦେଇଛି। ଦେଖିବି ପିତାମହ ବିଭୀଷଣ ଆଜି ଏ ମହିରାବଣ ହସ୍ତରୁ ତୁମକୁ କିଏ ରକ୍ଷା କରୁଛି।
କଶ୍ୟପ ନନ୍ଦନ ଗରୁଡ଼ ଏସବୁ ହେଉଛି ସେଇ ପିତାମହ ବିଭୀଷଣର ଚକ୍ରାନ୍ତ। ମାର କାଳି ତୋ ପୁତ୍ର ଆଜି ବିପଦପୂର୍ଣ୍ଣ ହୋଇ ତୋତେ ଡାକୁଛି। ଏ ମହିରାବଣକୁ ସହାୟ ହୋ ମା, ଏ ମହିରାବଣକୁ ସହାୟ ହୋ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଜୟ ମା କାଳୀ। সর্বদ্বার গুলি রক্ষ হইয়া নিরাশ কেউ করি হরি বিমু বেনি রঘুসূত মায়াবী মহিরাবণ ভাবই মনরে মায়া রচনা করিবি হনুর পাশরে দেখিবি মর্কট তর কেতে বুদ্ধি বড় মহি মায়ারে মহিব সর্বকপি বড়। এই গণ দেশরে দণ্ডায়মান হই উজাগর রহি জাগ্রত ହେଇଛି ଲଙ୍କାକୁ ଧ୍ୱଂସ କରିଥିବା ହନୁମାନ। ମୁଁ ଦେଖିବି ରାମଦୂତ ହନୁମାନ କିପରି ଭାବରେ ତୁ ତୋର ପ୍ରଭୁକୁ ରକ୍ଷା କରିପାରୁଛୁ ଏ ମହିରାବଣ ହସ୍ତରୁ। ମୁଁ ହେଉଛି ମୋ ମାର କାଳିର ବଳ ପରିଆନ। ଏ ମହିରାବଣ ଆଜି ମାୟାକୁ ରଚନା କରି ଗଠନ କରିଥିବା ଗଣ ମଧ୍ୟରେ ପ୍ରବେଶ କରି ରାମ ଲକ୍ଷ୍ମଣ ଦ୍ୱୟ ଯଦିକୁ ନେଇ ପାତାଳପୁରକୁ ଯିବ। ପ୍ରାତଃ ସମୟରେ ରାମ ଲକ୍ଷ୍ମଣ ଦ୍ୱୟ ଯଦିକୁ ନେଇ ପାତାଳପୁରରେ ମୋ ମା ନିକଟରେ ମୁଁ ବଳି ଦେବି। ମା ତୁ ଏ ମହିରାବଣକୁ ସହାୟ ହୁଅ। ମା ତୁ ତୋର ପୁତ୍ରକୁ ସାହାଯ୍ୟ କରେ। ଏହା ଭାବି ଭରତ ରୂପକୁ ଧରି ଘରେ ବନବାସୀ ମିଳିଲା ହରୁର ପାଶରେ। ମୁଁ ହେଉଛି ଅତ୍ୟନ୍ତ ମାୟାବୀ। ମୁଁ ଦେଖିବି ବିଭୀଷଣ ତୁ ଦେଇଥିବା କୂଟ ଚକ୍ରାନ୍ତକୁ କିପରି ଭାବରେ ହନୁମାନ ରକ୍ଷା କରିପାରୁଛି। ମୁଁ କାହାର ରୂପକୁ ଧାରଣ କରି ଗଣ ମଧ୍ୟରେ ପ୍ରବେଶ କରିବି ନା। ମୁଁ ସେଇ ରାମଙ୍କର ମଧ୍ୟମ ଭାଗ ଭରତ ରୂପକୁ ଦର୍ଶନ କରିବା ପାଇଁ ଯିବି। ଭରତ ରୂପକୁ ଧାରଣ କରି ମୁଁ ମାୟାରେ ମୁଁ ସେ ଗଣ ଭିତରେ ପ୍ରବେଶ କରିବି। ଦେଖିବି ହନୁମାନ ରାମଦୂତ ହନୁମାନର କେତେ ବୁଦ୍ଧି ଆଜି ଏ ମହିରାବଣ ପରୀକ୍ଷା କରିବ। ମୁଁ ନିଶ୍ଚିତ ଭାବରେ ରାମରୁଜ ଭରତର ରୂପକୁ ଧାରଣ କରିବି। ଆସୁଛି ହନୁମାନ ଏ ମହିରାବଣ ଭରତ ରୂପକୁ ଧାରଣ କରି ଆସୁଛି। ଏହା ଭାବି ଭରତ ରୂପକୁ ଧରି ଘରେ ବନବାସୀ ମିଳିଲା ହରୁର ପାଶରେ। ଗୋଡ଼େ ଭରତ ମୋହନ ଠାରରେ ପଥକୁ ଅସ୍ଥିର ହେଉଛି ମୋର ଦେଖିବି ଭ୍ରାତଙ୍କୁ। ହେ ହନୁମାନ ଯଥାଶୀଘ୍ର ମୋ ପଥକୁ ଛାଡ଼ିବା ବନ୍ଧୁ। ମୋର ମନ ବଡ଼ ଅସ୍ଥିର ହେଉଛି ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ। ପିତା ସତ୍ୟ ପାଇ ସେହି ବରକୁ ଆସିଲେ ମାୟା ଚିତା ହରଣରେ କଷ୍ଟକୁ ପାଇଲେ। ଶୁଣିଲେ ସୁବଳରେ କୁଟୀର କରିନ ସୈନ୍ୟ ସହ ରହୁଛନ୍ତି ପ୍ରଭୁ ରଘୁରାମ। ପିତା ସତ୍ୟ ପାଳନ କରି ମୋର ପ୍ରଭୁ ରାମଚନ୍ଦ୍ର ବହୁ କଷ୍ଟ ଭୋଗିଛନ୍ତି। ମୋର କର୍ଣ୍ଣପାତ ହୋଇଛି ଯେ ମୋର ପ୍ରଭୁ ସୁବଳରେ କୁଟୀର କରି ରହିଛନ୍ତି। ହେ ହନୁମାନ ଯଥାଶୀଘ୍ର ମୋର ପଥକୁ ଛାଡ଼ିବା ବନ୍ଧୁ। ତାଙ୍କ ଦର୍ଶନ ପାଇଁ ଅସ୍ଥିର ହୋଇ ଗୋଟିଏ ଥରେ ଦୟା କର ପବନ ତରଇ। ହନୁମାନ ମୋର ମନ ବଡ଼ ଅସ୍ଥିର ହେଉଛି ମୋର ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଥାଶୀଘ୍ର ମୋର ପଥକୁ ଛାଡ଼ନ୍ତୁ ହନୁମାନ। ଆପଣ କିଏ? ହେ ମହାତ୍ମା ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ମୁଁ ହେଉଛି
ହେଉଛି ସେଇ ରାମ ଅନୁଜ ଭରତ। हे भरत वीर जदि आपण मो प्रभुंकर कनिष्ठ भरत तेरे आपणकर पद तले हनुमान शतकोटि प्रणति किंतु मो आपणकु जहा कहूची आपण थरे मन देई सुनंतु ଏବେ ଭରତ ଆପଣ ଅପେକ୍ଷାକୁ କର ବିଭୀଷଣ ଆଜ୍ଞାକୁ ମୁଁ କହିଅଛି ଚିର ତାଙ୍କ ବିନା ନିର୍ଦ୍ଦେଶରେ ନ ଛାଡ଼ିବି ପଥ ଜଣେ ଅପେକ୍ଷାକୁ କର ତୁମେ ହେ ଭରତ हे भरत वीर जदि प्रभुंकर दर्शन करबा पय आपण आसीचंती तेबे आपण दर्शन करिवे किंतु एबे नुहे लंकापति विभीषणकर एक गुरु दायित्व ए हनुमान मस्तक पर रहिछि जदि प्रभुंकर दर्शन करबा पय आपण चाहंती तेबे लंकापति विभीषण आसंतु मु विभीषणक सहित आपणकु प्रभुंक निकट को छाड़ीबी काहेकि ना मो प्रभुंक ऊपर एक विषम समस्या आसी प्रगट होइछि प्रभुंक चेरे नेबा पई लंकाधीश रावण तांकर पौत्र पातालपुरर अधीश्वर महिरावण को डाकिछंती से महिरावण मो प्रभुंक अपहरण करि नेबार कुट चक्रांत ध्यान करिछि तेणु ए समस्त चक्रांत को भेद करिबा पई ए लांजर एक बड़ द्वार निर्माण होइछि जदि आपण प्रभुंकर देखा करिबा पई चाहंती तेबे क्षणे ठारे विराजमान करंतु लंकापति विभीषण आसिले मु तांको प्रभुंक निकट को छाड़ीबी हनुमान कथा शुणी भागवती कही तेरे विभीषण आसुअछि जान संगे विदाय सेई प्रभुर गुणगान ତାହେଲେ ଠିକ ଅଛି ହନୁମାନ ବିଭୀଷଣ ଆସିଲା ବେଳୁ ମୋର ମତେ ଅତ୍ୟନ୍ତ କ୍ଷୁଧା ସେଥିପାଇଁ ମୁଁ ଏ ଅରଣ୍ୟରୁ କିଛି ଫଳ ସଂଗ୍ରହ କରି ଆସୁଛି। ठीक अछि भरत हनुमान कथा शुणी भागवती मही कथन छाड़िब हनु एमंत भावई कौशल्यारे मुहि करिबी गमन गड़े पशि हरिबी मो श्रीराम लक्ष्मण महिरावण आज माया को रचना करी रामंकर मध्यम भ्रात भरत रूप को नहीं आसीला हेले रामदूत हनुमान ताको बड़ मध्य प्रवेश करबा पाई देला नहीं असंभव मो हेउसी मा ताई बलरे परियान ए महिरावण आउ एक माया को रचना करिवो मो देखिनी पवननंदन हनुमान तुम मुंडरे केते बुद्धि अछि मो निश्चित भावरे रामंकर मा कौशल्या रूप को धारण करि आसीबी मो देखिबी अंजना पुत्र हनुमान किपरि भावरे मते गड़ भितरे प्रवेश करबा को दउ नाही जय मातारी एते भावी कौशल्या रूप धरि करे गहन मेला जाई पावनी पाछरे कोइला पथा रे वीर हनुमान तुहि श्रीराम भगत पवन नंदन हे देवी ए रात्र अधरे आपण किया आसीचंती देवी ମୁଁ ହେଉଛି ମୋ ପରିଚୟ ହେଉଛି ରାମଙ୍କର ମା କୌଶଲ୍ୟା हां ମୁଁ ଅନେକ ଦିନ ହେଲା ମୋ ପୁତ୍ରକୁ ମୁଁ ଦେଖିନି ସେଥି ଯୋଗୁରୁ ମୁଁ ଦେଖିବା ପାଇଁ ଆସିଛି ମୋତେ ରାସ୍ତା ଛାଡ଼ हे मां ସାହାଯ୍ୟ କରି ତୁ ପୁତ୍ରକୁ ମୋହର ଚୋର ଯୋଗୁଲଙ୍କା ଗଡ଼ ଜିରିଲା କୁମର ଗୋଟେ ସନ୍ଦେହ ସକାଳ ଦେଖି ତାମୁଖ ତାର ବିହୁନେ ହୃଦୟ ବିକଳ କରିବି ଯାଇ ତାମୁଖ ମଣ୍ଡ
ଆସିଲାଣି ମୁଁ ତାର ମୁଖମଣ୍ଡଳ କେବେ ଦର୍ଶନ କରିନି ମୁଁ ତାର ମୁଖମଣ୍ଡଳ ମତେ ଲାଗୁଛି ମତେ ରାସ୍ତା ଛାଡ଼ ହନୁମାନ ହେ ମା ଯଦି ଆପଣ ହେଉଛନ୍ତି ମୋ ପ୍ରଭୁଙ୍କର ମା ତେବେ ଆପଣଙ୍କର ପଦ ତଳେ ହନୁମାନ ସତ ହେ ମା ଯଦି ଆପଣ ଆପଣଙ୍କର ପୁତ୍ରଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଛନ୍ତି ତେବେ ଏଥିରେ କୌଣସି ଦ୍ୱିଧା ନାହିଁ ଆପଣ ଅକ୍ଲେଶରେ ନିଜର ପୁତ୍ରଙ୍କ ସହିତ ସାକ୍ଷାତ କରିବେ ହେଲେ ମା ପ୍ରଭୁଙ୍କ ଉପରେ ବିଷମ ସଙ୍କଟ ଆସି ପହଞ୍ଚିଛି ସେ ବିଷମ ସଙ୍କଟ ହେଉଛି ପାତାଳେଶ୍ୱର ମହିରାବଣ ଆସିଛି ପ୍ରଭୁଙ୍କୁ ଅପହରଣ କରିନେବା ପାଇଁ ସେହି କାରଣ ହେତୁ ପ୍ରଭୁଙ୍କର ସୁରକ୍ଷାରେ ସମସ୍ତ ବାନର ସୈନ୍ୟମାନେ ନିଯୋଗ ହୋଇଛନ୍ତି ଯଦି ଆପଣ ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ତେବେ ଲଙ୍କପତି ବିଭୀଷଣ ଆସିଲେ ମୁଁ ତାଙ୍କ ସହିତ ଆପଣଙ୍କୁ ପ୍ରଭୁଙ୍କ ନିକଟକୁ ପଠାଇଦେବି ଆପଣ କିନ୍ତୁ କିୟତ୍ ସମୟ ଅପେକ୍ଷା କରନ୍ତୁ ମା ହେ ହନୁମାନ ତାହେଲେ ମୁଁ ଏ ବୃକ୍ଷ ମୂଳରେ ଆଶ୍ରୟ କରୁଛି ଠିକ ଅଛି ମା କିନ୍ତୁ ବିଭୀଷଣ ଆସିଲେ ମତେ ଟିକେ ଖବର ଦେଇଦେବେ ଠିକ ଅଛି ମା ମୋ ପୁତ୍ରକୁ ଦେଖିବା ପାଇଁ ମୁଁ ବହୁତ ଆକୁଳ ହେଉଛି ଆଉ ମାତ୍ର କିଛି ପ୍ରହର ବାକି ଅଛି ତେଣୁ ସଜାଗ ରୁହ କାହାରିକୁ ମଧ୍ୟ ଗଡ଼ ମଧ୍ୟରେ ପ୍ରବେଶ କରିବାକୁ ଦିଅ ନାହିଁ ମୋ ବିନା ଅନୁପସ୍ଥିତିରେ କି ଆସିଥିଲେ କି ସନ୍ଦେହ ନ କରି କୁହ ଆହେ ହନୁବୀର ହନୁବରେ ଚୁଣ ଆହେ ରକ୍ଷି କୁଳ ଛାଇ ଭରତ କେହି ଆସିଲା ରାମଙ୍କର ଭାଇ ତାପରେ କୌଶଲ୍ୟା ମାତା ଯେ ମିଳିଲେ ଗଡ଼ ଭିତରକୁ ଯିବା ପାଇଁ ସେ ବୋଇଲେ ଆପଣଙ୍କ ବିନା ନିର୍ଦ୍ଦେଶରେ ନ ଛାଡ଼ିଲି ବିଭୀଷଣ ଆସୁ କହି ବୋଲି ଗଲା ଚଳି ହେ ଲଙ୍କପତି ହନୁମାନ ଆପଣ ଯେତେବେଳେ ଠାରୁ ଚାଲିଗଲେ ତତ୍ପଶ୍ଚାତ ଭରତ ନାମକ କେହି ଜଣେ ମହାତ୍ମା ଆସିଥିଲେ ନିଜକୁ ରାମଙ୍କର କନିଷ୍ଠ ଭ୍ରାତ ବୋଲି ଆଖ୍ୟା କଲେ ଏବଂ ପ୍ରଭୁଙ୍କର ଦର୍ଶନ ପାଇଁ ଇଚ୍ଛା କଲେ ତାଙ୍କୁ କହିଲି ବିଭୀଷଣ ଆସିଲେ ତୁମେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବ ଭରତ ଏଠାରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଜଣେ ଦେବୀ ଆସିଲେ ସେ ନିଜକୁ କୌଶଲ୍ୟ ରୂପରେ ଆଖ୍ୟା ଦେଲେ ଏବଂ ପ୍ରଭୁଙ୍କର ମାତା ବୋଲି ଆଖ୍ୟା ଦେଲେ ମାତା କୌଶଲ୍ୟା ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ତାଙ୍କୁ ମଧ୍ୟ ସେଇ କଥା କହିଲି ବିଭୀଷଣ ଆସିଲେ ହିଁ କେବଳ ଦର୍ଶନ ସମ୍ଭବ ହନୁମାନ ସେଇ ହେଉଛି ମହିରାବଣ ମହାମାୟା ବିଷୟ ତାକୁ କଦାପି ବି ଗଣ ମଧ୍ୟକୁ ପ୍ରବେଶ କରିବାକୁ ଦେବ ନାହିଁ ସେ ଅନେକ ରୂପରେ ଆସିପାରେ ତୁମେ ସଦା ସର୍ବଦା ଜାଗ୍ରତ ରୁହ ବିଭୀଷଣ ବୋଇଲେ ଯେ ଶୁଣ ହନୁବୀର ରାତ୍ର ପାହିବାକୁ ଅଛି ଗୋଟିଏ ପ୍ରହର ସଦାଗ ଭଇମାନେ ଜଗିର ରହିଲେ ସର୍ବ ବିପଦ ଆମର ଟଳିଯିବ ଭଲେ ହେ ହନୁମାନ ମାତ୍ର ଆଉ ଗୋଟିଏ ପ୍ରହର ତୁମେ ଏମିତି ସଜାଗ ରୁହ ଗୋଟିଏ ପ୍ରହର ବିତିଗଲା ପରେ ଆମ୍ଭ ଉପରୁ ସର୍ବ ବିପଦ ଟଳିଯିବ ଠିକ କହିଛନ୍ତି ଲଙ୍କାପତି ମୁଁ ମଧ୍ୟ ସଜାଗ ରହିଛି ପ୍ରତିଟି ମୁହୂର୍ତ୍ତରେ ପ୍ରଭୁ ସେବାରେ ମୁଁ ମନୋନିବେଶ କରିଛି ଏବେ ମୁଁ ନିଶ୍ଚିନ୍ତ ଆସୁଛି ଏଥର ତୁମେ ସଜାଗ ରହିଥାଅ ସତର୍କ କରି ଟଳିଗଲା ବିଭୀଷଣ